କମ୍ ବୟସରୁ ଏକାଧିକ ଜ୍ଞାନର ଅଧିକାରୀ ଆରୁଷ ମିଶ୍ର ପୁଣି ଏକ ରେକର୍ଡ କରି ରାଜ୍ୟ ତଥା ଜିଲ୍ଲା ପାଇଁ ଆଣିଛନ୍ତି ଗୌରବ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଜଙ୍ଗାମ ସାହିର ଆରୁଷ ବୟସ ମାତ୍ର 4 ବର୍ଷ। ପୂର୍ବରୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଥିଲେ ଆଉ ଏବେ ଏକ୍ସକ୍ଲୁସିଭ୍ ୱାର୍ଲ୍ଡ ରେକର୍ଡସ୍ରେ ମେଡାଲ ପାଇଛନ୍ତି। ବଡ଼ମାନେ ମଧ୍ୟ ଉଚ୍ଚାରଣ କରିପାରୁନଥିବା ସଂସ୍କୃତ ଶ୍ଳୋକକୁ ଅତି ସହଜରେ କହିଥାନ୍ତି ଆରୁଷ। କୋଡ଼ିଏରୁ ଉର୍ଦ୍ଧ୍ୱ ରାଇମ୍ସ ହିନ୍ଦୀ ଓଡ଼ିଆ ଓ ଇଂରାଜୀ ଭାଷାରେ ଅନର୍ଗଳ ଗାଇପାରନ୍ତି। 30ରୁ ଉର୍ଦ୍ଧ୍ୱ ଦେଶର ରାଷ୍ଟ୍ରପତିଙ୍କ ନାଁ, ବିଭିନ୍ନ ଦେଶର ଜାତୀୟ ପ୍ରତୀକ, ଗୋଟିଏ ମିନିଟ୍ରେ 30ଟି ବିପରୀତ ଶବ୍ଦ କହିପାରେ ଏହି କୁନି ବାଳକ। ଏପରିକି 41ଟି ସାଧାରଣ ଜ୍ଞାନର ଉତ୍ତର ମଧ୍ୟ ଚୁମ୍ବକରେ ଦେଉଛନ୍ତି ଆରୁଷ। जीकेस अपरिठवा लोकेस मंत्रास ओम भूर भूभशव तस्सवि जुतुबरेन फर्गो देवा सदिम ही दियो ये वजन संसंदे मु बाबा मामा टीचर बड़ले कौन हो साइंटिस्ट प्लेयर डॉक्टर कलेक्टर कैप्टन आईपीएस। तेबे आरुष को एबड़ी प्रतिभा देखी बेस खुश बापा अभिजीत मिश्र ओ मा मोनाली आचार्य। 2 ବର୍ଷ ବୟସରେ ଆରୁଷଙ୍କ ସ୍ମୃତିଶକ୍ତି ପ୍ରଖର, ଯାହାକୁ ଦେଖି ମା ମୋନାଲି ପୁଅକୁ ଛୋଟବେଳୁ ହିଁ ଅନେକ କଥା ଶିଖାଇଥିଲେ। ତେବେ ଆରୁଷ ଭବିଷ୍ୟତରେ ଡାକ୍ତର, ପାଇଲଟ କିମ୍ବା ବୈଜ୍ଞାନିକ ହେବେ ବୋଲି ଲକ୍ଷ୍ୟ ରଖିଛନ୍ତି। ନିହାତି ଭାବରେ ଖୁସି ତ ଗୋଟେ ମା ହିସାବରେ ମୁଁ ନିହାତି ଖୁସି ଅନୁଭବ ହିଁ କରୁଛି। ଅଲଗା ମା ମାନେ ଯେମିତି, ମୁଁ ବି ସେମିତି, ତ ନିଜର ଛୁଆର ସକ୍ସେସରେ ସେ ନିହାତି ମା ମାନେ ଖୁସି ହେବାଟା ସ୍ୱାଭାବିକ, ତ ମୁଁ ବହୁତ ଖୁସି ହେଉଛି। ନାଇଁ, ସବୁଠୁ ବଡ଼ କଥା ହେଲା ମୋତେ ତା ପାଇଁ ବେଶୀ ସମୟ ଦେବାକୁ ପଡ଼େନି। ଯେହେତୁ ବେଶୀ ସମୟ ଦେବାକୁ ପଡ଼େନି, ଖୁବ୍ କମ୍ ସମୟ ଭିତରେ ମୁଁ ତାକୁ ବହୁତ ଜିନିଷ ଶିଖାଇବାକୁ ମୋତେ ହିଁ ସହଜ ହୁଏ। ସେଇଟା ଦେଖନ୍ତୁ, ଏବେ ତ ସେ ଅତି ଛୋଟ ଛୁଆ, ସେ ଛୋଟ ଛୁଆ ବୟସରେ ସେ କହୁଛି ମୁଁ ଆଇପିଏସ୍ ହେବି, ଡକ୍ଟର ହେବି, ସାଇଣ୍ଟିଷ୍ଟ ହେବି, କଲେକ୍ଟର ହେବି। ତ ଦେଖିବା ତା'ର ଆଗ୍ରହକୁ ରଖିକି ତା'ର ଚେଷ୍ଟା, ଏବଂ ମୁଁ ତା ସାମାନ୍ୟତମ ଚେଷ୍ଟା କରିବି ତା ପଛରେ। ତ ତା'ପରେ ଭଗବାନଙ୍କ ଉପରେ ଡିପେଣ୍ଡ କରେ ସେ କ'ଣ ହେବ କ'ଣ ନାହିଁ। ଖୁସି ତ ବହୁତ ଲାଗୁଛି। ପ୍ରଥମେ ଦେଖନ୍ତୁ, ଇଣ୍ଡିଆରେ ତା'ର ନାଁ ସ୍ଥାନ ପାଇଥିଲା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ, ବର୍ତ୍ତମାନ ହେଲେ ଏକ୍ସକ୍ଲୁସିଭ୍ ୱାର୍ଲଡ ରେକର୍ଡ ବି ତା ନାଁ ସ୍ଥାନ ପାଇଲା। ବହୁତ ଖୁସି ଲାଗୁଛି। ତା'ର ଏଇ ଯେଉଁ ପ୍ରତିଭା ସବୁ, ସେ ଯେଉଁ ତା'ର ସବୁ ମେମୋରି ପାୱାର ଯେତେ ସାର୍ପ, ସେ ସବୁ ବିଭିନ୍ନ ତା'ର ଟ୍ରଫି ମେଡ଼ାଲ ସବୁ ସେ ଜିତିପାରୁଛି, ଦେଖି ଖୁସି ଲାଗୁଛି ବହୁତ। ଛୋଟ ପିଲା 4 ବର୍ଷ ବୟସ ମାତ୍ର, ଠିକ୍ ଅଛି, କିନ୍ତୁ ତା'ର ମେମୋରି ଏତେ ସାର୍ପ ଯେ ଇଭେନ୍ ଆମ ମେମୋରି ବି ତା ଆଗରେ ମାନେ ଫିକା ପଡ଼ିଯିବା କହିଲେ ଚଳେ। ଇଭେନ୍ ଆମେ ବଡ଼ ଲୋକ ହେଇକି ଆମେ 30ଟା ଦେଶର ରାଷ୍ଟ୍ରପତିଙ୍କ ନାଁ ମାନେ ମନେ ରଖିପାରିବାନି କି ନାହିଁ ସେ, କିନ୍ତୁ ଇଜିଲି ମାନେ ଆପଣଙ୍କର ୱିଦିନ୍ 1 ମିନିଟ୍ ଭିତରେ କିମ୍ବା 1.5 ମିନିଟ୍ ଭିତରେ ସେ ସବୁ କହିଦେବ। ଅନ୍ୟ କିଛି ଆପଣଙ୍କର ମାନେ ସାଇନ୍ସରେ କେମିକାଲ ଫର୍ମୁଲା ହେଉ, ଆପଣଙ୍କର କେମିକାଲ ସିମ୍ବଲ ହେଉ, ଇଜିଲି ସବୁ ଜିନିଷକୁ ସେ ମାନେ ମନେ ରଖିପାରୁଛି, ଦେଖିକି ଖୁସି ଲାଗୁଛି। ଏତେ ଛୋଟ ପିଲା ହେଇକି ବି ତା'ର ମାନେ ମେମୋରି ପାୱାର ଏତେ ସାର୍ପ ଯେ ସେ ଇଜିଲି ଥରେ କିମ୍ବା 2 ଥର ମାନେ ହାର୍ଡଲି ପ୍ରାକ୍ଟିସ୍ କରାଇଦେଲେ ସେ ସବୁ ଜିନିଷ ମନେ ରଖିପାରୁଛି। ଆଗକୁ ତ ସିଏ ନିଜେ କହୁଛି ବାବା ମୁଁ ସାଇଣ୍ଟିଷ୍ଟ ହେବି, ଡକ୍ଟର ହେବି, ଦେଖିବା ଆଗକୁ କ'ଣ ହେଉଛି। ତା'ର ଯେଉଁ ବିଷୟରେ ଆଗ୍ରହ ଥିବ ଆମେ ସେଇ ବିଷୟ ଲାଇନ୍ ହିଁ ତାକୁ ଛାଡ଼ିବା ପାଇଁ ଚେଷ୍ଟା କରିବୁ। ଛୋଟ ବୟସରୁ କମାଲ କରୁଥିବା ଅଲରାଉଣ୍ଡର ବୟ ଆରୁଷ ବର୍ତ୍ତମାନ 2-2ଟି ରେକର୍ଡର ଅଧିକାରୀ ହୋଇସାରିଥିବା ବେଳେ ଭବିଷ୍ୟତରେ ଆଉ କି କି କମାଲ କରୁଛି ତାକୁ ହିଁ ଦେଖିବାକୁ ବାକି ରହିଲା। ତେବେ ଅର୍ଗସ୍ ନ୍ୟୁଜ୍ ତାଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ କାମନା କରୁଛି। ଗଜପତି ଜିଲ୍ଲାରୁ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।